बौद्ध जिलार चांदुलिया पंचायत उपांत किरमाकुल अंचल को सबुदिनिया रास्ता नहीं आंठुए कादुए भरा 10 किलोमीटर रास्ता दे लोके निज पंचायत कार्यालय को जीवासीवा करते भत्तापाई हेबू अबा टंकिकिया चाउल हेबू गाड़ी भड़ा 1500 ऊर्ध देवाक हुए बौद्ध जिला प्रशासन अणदेखापी बाह्य जगत धीरे धीरे विच्छिन्न होता एमती एक अंचल को नहीं आसतु देखा ग्राउंड जीरो रिपोर्ट कादुओ सरसर रास्ता तापर कुनि कुनि पिलामने बही बस्तानी धरी स्कूल जाउछंती आंठुए पानी थिबा नाळ भी पार होउछंती काहार प्रिय परिजन नाळ पार कर दिउछंती तो आउ किए निज सहपाठीर हात धरी नाळ पारी हेउछि ए दृश्यटि हेउछि बौद्ध जिला चांदुलिया पंचायत अंतर्गत किरमाखोल गाँव रास्ता एही रास्ता दे किरमाखोल अरेडा अनकुन पीपलपोड़ा सरागेड़ी आदि गाँवर लोके निज पंचायत कार्यालय को जीवा आसवा करथांती टंकिकिया चाउल घर को नेबापाई हेले किलो हिसाब रे गाड़ी खर्च देवाक पड़े बार्धक्य भत्ता पाउथिबा लोके मुंड पिछा 50 ऊर्ध टंका गाड़ी भड़ा दैथांती रास्ता नथिबारु गाँव को आंबुलांस मध्य जासो करि पारे नाही तेणु रोगी को खटरे बोही नेबाक पड़े एमिति अव्यवस्था को नहीं दीर्घ 15 वर्षर ऊर्ध समय हेब लोके अभियोग करि आसुछंती हेले प्रतिश्रुति रे ही जिला प्रशासन रो पदक्षेप सीमित होई रहिथिबा अभियोग होईछि ସେମାନେ ଆର କିଛି ଶୁଣବାର ନାହିଁ ହଉ ବହୁତ କଷ୍ଟରେ ଯାଉଛୁ ଆଜ୍ଞା ବୁହି ବୁହା କରି ନେଉଛୁ ମଲୁକୁ ଆର ଫେନ୍ ଗାଡ଼ି ସିଆଡ଼େ ଆସିଥିବା ସେନେ ବସିକରି ଯାଉଛୁ ଫେନ୍ ଆସୁଛୁ କାଦୁରେ ତ ଆର କାଁ କରମୁ ବର୍ଷା ଦିନରେ ଯିବା ଆସିବା ଲାଗି ପୁରା ଅସୁବିଧା ଅଛୁ ଆମେ ଆଜ୍ଞା ପୁରା ପାହାଡ଼ ତଲେ ଗାଁଟା କିଛି ଆର ଅସୁବିଧା ଦେଖିପାରବା ନାହିଁ ଗାଁ ପାଖରେ ନାଳ ଗୋଟେ ଅଛେ ସେଟା ବାନ୍ଧାକୁ ବାନ୍ଧି ପାରବା ନାହିଁ ଆଜ୍ଞା କେତେ ଲୋଡ଼େଇ ଲାଗିଲେ କେହି ତାର ସୁବିଧା କରିପାରବା ନାହିଁ ବୋଲେ ଆମର ଗାଁରେ ରାସ୍ତା ବାଟ ଘାଟ ଠିକ ନାହିଁ ଆଜ୍ଞା ବୋଲେ ଆମେ ବଥା ନେଇ ଯାଉଛୁ ବୁଢ଼ୀ ବୁଢ଼ା ଲୋକ ଚାଲି ନାହିଁ ପାରବାର ଗାଡ଼ିଟେ କଲେ କରି ଗାଡ଼ିରେ ପଇସା ଅଧିକ ନେଉଛେ କେମିତି କରି ଆମେ ପହଞ୍ଚୁ ଏଇଟା ବାଟ ଘାଟ ବି କେମିତି ଠିକରେ ନାହିଁ କଲ କାଣା କାଣା ସେଟା ମେମ୍ବର ହେଇଛନ୍ କି କାଣା ସରପଞ୍ଚ ହେଇଛନ୍ କି କାଣା ହେଇଛନ୍ ସେଟା ଆମେ କିଛି ବୁଝବାର ନାହିଁ ପରେ ଆମେ କାଦ ରାସ୍ତାରେ ବୁଢ଼ି ବୁଢ଼ା ଲୋକ ଆଙ୍କି ନାହିଁ ଦେଖିଲା ଲୋକ ଟାମ୍ରି ଟାମ୍ରି ଯାଉଛୁ ଘଷଣଗୁଡ଼ି ପର୍ଯ୍ୟନ୍ତ ଅସୁବିଧା 5 କିଲୋମିଟର ବର୍ଷା ଦିନେ ଜାଗାସି ହେବାର ନାହିଁ କାଦ ହେଉଛେ ସେମିତି କାଣା ଅସୁବିଧା ହେଲେ ରୋଗୀକୁ ବୁଝିକରି ନେବାର ପଡ଼ୁଛେ ଖଟିଆରେ ବୁହିକରି ନେସି ଆଉ ଗାଁରେ ନାଳ ଗୋଟେ ପଡ଼ୁଛେ ସେ ନାଳ କେବେ ବି ବାନ୍ଧବା କନେ ସରକାର ତେବେ ଆଦିବାସୀ ଅଧିଷ୍ଠିତ ଏହି କିରମାଖୋଲ ଅଞ୍ଚଳବାସୀ ସବୁଦିନିଆ ରାସ୍ତା ପାଇଁ ସ୍ଥାନୀୟ ନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ତଥାପି ଏହି ଉପାନ୍ତ ଅଞ୍ଚଳ ପ୍ରତି କାହାର ହେଲେ ସୁଦୃଷ୍ଟି ଆଦି ପର୍ଯ୍ୟନ୍ତ ପଡ଼ିନାହିଁ ତେବେ ଏନେଇ ବୌଦ୍ଧ ବିଡ଼ିଓଙ୍କୁ ଭେଟିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ନେଗ୍ଲେକ୍ଟ କିଛି ନାହିଁ ଆମେ ଗୁଡ଼ାଏ ଯେତେ ରୋଡ଼ ରାସ୍ତା ପ୍ରତିବର୍ଷ ତିଆରି ହେଉଛି ଆମେ ଏଥର ବି ଏନ୍ୟୁମେରେଟ୍ କରିଛୁ ଆରାଉଣ୍ଡ 48 ଭିଲେଜେସ୍ ଅଛି ଯେଉଁଠିକି ଆମର ଅଲ୍ ୱେଦର ରୋଡ଼ ନାହିଁ ଏବଂ ତାକୁ ଏଇ ବର୍ଷା ପରେ ପରେ MGNRDS ଏବଂ ଅଦର ଏବଂ ଅନ୍ୟାନ୍ୟ ସ୍କିମ୍ରୁ ସେ ସବୁ ଗାଁକୁ ଆମେ ଅଲ୍ ୱେଦର ରୋଡ଼ ଦେବା ପାଇଁ ଚେଷ୍ଟା ଚଲେଇଛୁ ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ଏହି କିରମାଖୋଲ ଗାଁରେ ପଡ଼ୁଛି ବୌଦ୍ଧରୁ ଅନିଲ ବେହେରାଙ୍କ ରିପୋର୍ଟ ହେଡ୍‌ଲାଇନ୍ ଓଡ଼ିଶା